ଏଟା ହଉଛି ମାନେ ଓରିଜିନାଲ ଗାଈ କ୍ଷୀରରେ ତିଆରି ଚା। ଆଉ କଣ ମଇଁଷି କ୍ଷୀର ନା ଛେଳି କ୍ଷୀରରେ ମଇଁଷି ଅଛନ୍ତି ଛେଳି କ୍ଷୀରରେ କଣ ଚା ତିଆରି ହୁଏ କି? କରିକି ଦିନେ ପିଇକି ଦେଖିବ ତ ଛେଳି କ୍ଷୀରରେ କେମିତି ଲାଗୁଛି ଚା। ତମେ ଛେଳି କ୍ଷୀର ଚା ପିଇଛ? ମୁଁ କିନ୍ତୁ ଘୋଡ଼ା କ୍ଷୀର ପିଇଛି। ଯଦି ଆପଣ ମାନେ ଶୁଣ ଗାଈ କ୍ଷୀର ଛଡା ଅନ୍ୟ କୋଉ କ୍ଷୀର ଚା ପିଇଥିବେ ତାହେଲେ ଜଣେ। ଶୁଣ ମୁଁ କିନ୍ତୁ ଘୋଡ଼ା କ୍ଷୀର ପିଇଛି। ତମେ ପିଇଛ? ପିଇନ କିନ୍ତୁ ମୁଁ ପିଇଛି। କହୁନ ପିଇଛ କି ନାହିଁ? ସମସ୍ତେ ଘୋଡ଼ା କ୍ଷୀର ପିଇଛନ୍ତି। କାହିଁକି? ଗ୍ଲାସ ଆଣିଲ କ୍ଷୀର ରଖିଲ ତାକୁ ଘୋଡେଇ ଦବ ସେଟା କଣ ହେଲା? ତା ନାଁଟା କଣ? ଘୋଡ଼ା କ୍ଷୀର ନା ନାଇଁ? ମୁଁ କଣ ମୋ ଭଳିଆ ଦିମାଗ ଥିବା ପୁରା ଦରକାର ଇଏ ନା। ଆକ୍ଚୁଆଲି ଆର୍ଟିଫିशियल इंटेलिजेंस ରେ ଜବ୍ କରିବା କଥା। ଠିକ ଅଛି ସାଙ୍ଗମାନେ, ଆଉ ଏକ ନୂଆ ଅଧ୍ୟାୟରେ ଭେଟ ହବା। ନୂଆ ଅଧ୍ୟାୟ ସେଥିପାଇଁ ଇଏ କଣ ଆମେ ବହି ଲେଖୁଛେ? ବାଏ ବାଏ।